उफ, एमि पुछ पुछ एका एका भारी चिड़ लगलानी। गोटे काम करिया, चल तोर मोर मिसिकी गीत कंपटीशन करिया ना। ଝିଅ କୁ ଦେଖ କେତେ ଫୁଲେଇ ହଉଛି। ଇଲୋ ଡାଇରେକ୍ଟ ତ କହିବୁ ଚାଲେ ଗୀତ କମ୍ପିଟିସନ କରିବା। ଓ ମି ପୁଛ ପୁଛ ଡର ଲାଗୁଛି ଏମତି ସେମତି ଏକ ଏକ ବିରକ୍ତି କଣ ଏଇ 52 ବଜାର 53 ଗଳି ଗଲା ବୁଲୁଛୁ। ଛାଡ ଛାଡ ଗୀତ କମ୍ପିଟିସନ କରିବୁ ମୋର ମନ ନାହିଁ, କିନ୍ତୁ ଗୋଟେ କଥା ମନେ ରଖ ମୋ ସହିତ ଗୀତରେ କେହି ପାରନ୍ତିନି। କୁକୁର ବିଲେଇ ସକାଶେ ଡରିକି ପଳାନ୍ତି, ପାରା ଉଡିଯାଏ ମୋ ଗୀତ ଶୁଣିକି। ମୁଁ ବହୁତ ବଢିଆ ଗୀତ ଗାଏ ଆଉ କମ୍ପିଟିସନ ରେ ମତେ କେହି ପାରନ୍ତିନି। ଯଦି ତୁ ହାରିଗଲୁ, ଯଦି କଣ ତୁ ତ ହାରିବୁ ତୁ ହାରିବୁ, ତୁ ଯଦି ନ ତୁ ହାରିବୁ, ହାରିଲେ ଜମା ଭେମ୍ବା ରଡି ଛାଡି କାନ୍ଦିବୁନି ହେଲା। ଚାଲ କମ୍ପିଟିସନ कर। हो ना रे, तू आग खेले तो तापर जीत बाहर कथा कहबू। चल स्टार्ट करिया। हाँ बैठे बैठे क्या करे, करना है कुछ काम, शुरू करे अंताक्षरी, लेके प्रभु का नाम, जो जीतेगा उसे मिलेगा इनाम। माँ तू मरेगा। अगांतनी की मोरे तो पहिला कहबू डायरेक्ट मोरे पहिला मरगा मरगा एमिति काहे कहू। छाड़